ଆସିଲେ ନାୟକ ସାଜି ଅହିଂସା ପୂଜାରୀ, ଦୂର କଲେ ଭାରତର ଦୁଃଖ ବିଭାବରୀ। ସ୍ୱାଧୀନତା ସଂଗ୍ରାମରେ ସାଜି ଶ୍ରେଷ୍ଠ ନେତା, ସୁରକ୍ଷିତ କଲେ ଦେଶ ସାଜି ଦେଶ ପିତା। ମୁଖ୍ୟ ଅସ୍ତ୍ର ଥିଲା ତାଙ୍କ ସତ୍ୟ ଓ ଅହିଂସା, ଦେଖାଇଲେ ଭାରତକୁ ସ୍ୱାଧୀନତା ଉଷା। ଥିଲେ ଜାତୀୟତାବାଦୀ ଜାତିର ଜନକ, କରୁଥିଲେ ସେବା ସାଜି ଜାତିର ସେବକ। ରାମରାଜ୍ୟ ଗଢ଼ିବାକୁ ଦେଖୁଥିଲେ ସ୍ୱପ୍ନ, ଆଣିଲେ ଦେଶ ଏକତା ଦୃଢ଼ କରି ମନ। ନାରୀ ଅଧିକାର ପାଇଁ ଉଠାଇକି ସ୍ୱର, ସାଜିଥିଲେ ରକ୍ଷକ ଏ ଜାତି ସୁରକ୍ଷାର। ଦକ୍ଷିଣ ଆଫ୍ରିକା ଯାଇ ସତ୍ୟାଗ୍ରହ କଲେ, ବର୍ଣ୍ଣନୀତି ବିରୁଦ୍ଧରେ ସଂଗ୍ରାମ କରିଲେ। ଚମ୍ପାରନ୍ ଖେଡ଼ା ଯାଇ କଲେ ଆନ୍ଦୋଳନ, ଚାଷୀଙ୍କର ନ୍ୟାୟ ପାଇଁ କରିଲେ ଆହ୍ୱାନ। ଆରମ୍ଭିଲେ ଆନ୍ଦୋଳନ ସେ ଅସହଯୋଗ, ଭାଙ୍ଗିଦେଲେ ଇଂରେଜଙ୍କ ସର୍ବ ଯୋଗାଯୋଗ। ଦାଣ୍ଡି ଯାତ୍ରା କରି କଲେ ଆଇନ ଅମାନ୍ୟ, ଇଂରେଜଙ୍କ ଶାସନକୁ କଲେ ଫଳଶୂନ୍ୟ। ଭାରତ ଛାଡ଼ର ସିଏ ଦେଇକି ଡାକରା, ବାଧା ଦେଲେ ଇଂରେଜଙ୍କ କୁଶାସନ ଧାରା। ତଡ଼ିବାକୁ ଏଦେଶରୁ ଗୋରା ସରକାର, କର ବା ମର ମନ୍ତ୍ରର କରିଲେ ପ୍ରଚାର। ଇଂରେଜଙ୍କ ମୂଳଦୁଆ ଦୋହଲାଇ ଦେଲେ, ନିର୍ଭୟରେ ଇଂରେଜଙ୍କୁ ପ୍ରତିବାଦ କଲେ। ପ୍ରେମରେ ସେ କରୁଥିଲେ ଘୃଣାକୁ ବିଜୟ, ଜାତି ପ୍ରଥା ଦୂର କରି କଲେ ସର୍ବୋଦୟ। ଦେଶ ପାଇଁ ନିଜର ସେ ସର୍ବତ୍ୟାଗ କଲେ, ଶ୍ରେଷ୍ଠ ବ୍ୟକ୍ତିତ୍ୱର ସିଏ ପରିଚୟ ଦେଲେ। ଦେଶ ପାଇଁ ଦେଖାଇକି ପ୍ରଚଣ୍ଡ ସାହସ, ଦେଖାଇଲେ ଭାରତକୁ ସ୍ୱାଧୀନ ଦିନେଶ। ମହାନ ସୁତକୁ ପାଇ ଗର୍ବିତ ଏ ଦେଶ, ଧନ୍ୟ ଏହି ଭୂମି ଧନ୍ୟ ଏ ଭାରତବର୍ଷ।